ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁର ଗସ୍ତ ଅବସରରେ ଦିନ 11:40 ହେଲିକପ୍ଟର ଯୋଗେ ରାଇରଙ୍ଗପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସହରର ମହୁଲଡିଆ ସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଥିବା ପଡ଼ିଆରେ ଆୟୋଜିତ ମିଶନ ଶକ୍ତି ମହାସମାବେଶରେ ସେ ସାମିଲ ହୋଇଥିଲେ। ମୟୂରଭଞ୍ଜର ସାଧାରଣ ଗୃହିଣୀଙ୍କ ଜୀବନରେ କେମିତି ବଡ଼ ଧରଣର ପରିବର୍ତ୍ତନ ଆସିଛି ଏବଂ ଏହାଦ୍ୱାରା ସେମାନେ କିପରି ସାମାଜିକ ଓ ଆର୍ଥିକ ରୂପେ ସଶକ୍ତ ହୋଇପାରିଛନ୍ତି ନବୀନଙ୍କ ଆଗରେ ବଖାଣିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମହାସମାବେଶର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ରାଇରଙ୍ଗପୁର ପିପିପି ମୋଡ଼ରେ ହେବ 100 ଶଯ୍ୟା ବିଶିଷ୍ଟ ରାଇରଙ୍ଗପୁର ଡାକ୍ତରଖାନା। ସହରରେ ଏକ ବଡ଼ ଷ୍ଟାଡିୟମ ହେବ। ପିଆର୍ଡିଏ ପୋଷ୍ଟକୁ ଏଡିଏମ୍ ପୋଷ୍ଟରେ ପରିଣତ କରାଯିବ। ରାଇରଙ୍ଗପୁରବାସୀଙ୍କ ସହ ଏକ ସ୍ୱତନ୍ତ୍ର ପ୍ୟାକେଜର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ 21 ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଓ 15 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ସହରରେ ଅନୁଷ୍ଠିତ ମିଶନ ଶକ୍ତି ମହିଳା ମହାସମାବେଶରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ରାଇରଙ୍ଗପୁରର ସମୁଦାୟ 1,05,000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରି ଜିଲ୍ଲାବାସୀଙ୍କୁ ଦେଇଯାଇଛନ୍ତି ନିର୍ବାଚନୀ ପୂର୍ବ ଭେଟି। 2017 ଏପ୍ରିଲ ପରଠାରୁ ନୂତନ ଭାବରେ ଗଠନ କରାଯାଇଥିବା 3 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି।